ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବାସ୍ତୁବିଦ ସନ୍ନ୍ୟାସ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଜିର ବାସ୍ତୁ ଅନୁଚିନ୍ତା କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଆମ ଘରର ଶୟନ କକ୍ଷରେ କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ। ଆପଣମାନଙ୍କର ପ୍ରଶ୍ନ ବିଭିନ୍ନ ମତାମତକୁ ପାଥେୟ କରି ଆଜି ଆମର ଆଲୋଚନା ହେଉଛି ଶୟନ ଘରେ ଆମେ ଆଉ କ'ଣ କ'ଣ କରିପାରିବା, କ'ଣ ଆମର ଆବଶ୍ୟକତା ରହିଛି। ପ୍ରାୟ ଲୋକମାନେ ଶୟନ କକ୍ଷରେ ଆଲମାରି ରଖନ୍ତି। ଦର୍ଶକ ବନ୍ଧୁ, ଆପଣ ଶୟନ କକ୍ଷରେ ଯେଉଁ ଆଲମାରି ରଖନ୍ତି ତାହା ଦକ୍ଷିଣ କାନ୍ଥରେ ରଖିବେ ଏବଂ ତାହା ପୂର୍ବ ଦିଗକୁ ମୁହାଁ ହେଇକି କରିବେ। ଯଦି ବି ମିରର ରଖନ୍ତି, ସदैव ଆପଣ ଶୟନ କକ୍ଷରେ ମିରର ପୂର୍ବ କାନ୍ଥରେ କିମ୍ବା ଉତ୍ତର କାନ୍ଥରେ ରଖିବେ। ଘଣ୍ଟା ମଧ୍ୟ ସମ ପରିମାଣରେ ଉତ୍ତର କାନ୍ଥରେ, ପୂର୍ବ କାନ୍ଥରେ ଆପଣ ରଖିବେ। ଦର୍ଶକ ବନ୍ଧୁ, କିଛି ଲୋକଙ୍କ ପ୍ରଶ୍ନ ଥିଲା ଶୟନ କକ୍ଷରେ ଦେବା ଦେବୀଙ୍କର ଫଟୋ କିମ୍ବା ମୂର୍ତ୍ତି ଆମେ ରଖିପାରିବା କି ରଖିପାରିବା? ଶୟନ କକ୍ଷରେ ଦେବା ଦେବୀଙ୍କର ଫଟୋ ରଖିବା ପାଇଁ ନିଷେଧ କରାଯାଇଛି। ତଥାପି ବିନାୟକ, ବାଲଗୋପାଲ, ରାଧାକୃଷ୍ଣ ଓ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଉତ୍ତର କାନ୍ଥରେ କିମ୍ବା ପୂର୍ବ କାନ୍ଥରେ ରଖିବେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ, ତାହେଲେ ଗୋଟିଏ ବାଲ ଗୋପାଲ ସହିତ ଗୋଟେ ପଦ୍ମମୁଖୀ ଦୀପ ବଜାରରେ ଆପଣ ପାଇଯିବେ। ଅର୍ଥାତ୍ ଦୀପ ଗୋଟେ ପଦ୍ମ ଫୁଲ ଉପରେ ଥିବ, ସେଇ ଦୀପରେ ଯଦି ପିଓର ଗୁଆ ଘିଅ ବା ଗାଈ ଘିଅରେ ଯଦି ଆପଣ ସେଇ ଦୀପଟି ଜଳାନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ନିବିଡ଼ ହୁଏ, ତା ସହିତ ଶୁଭଫଳ ପ୍ରାପ୍ତ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଶୟନ କକ୍ଷରେ କେଉଁ ରଙ୍ଗର ପର୍ଦ୍ଦା ଲଗେଇବେ? ସବୁବେଳେ ମନେ ରଖନ୍ତୁ, ଶୟନ କକ୍ଷରେ ଆପଣ ଗ୍ରୀନ, ଲାଇଟ୍ ବ୍ଲୁ କିମ୍ବା ଆପଣ ଆକାଶୀ ରଙ୍ଗର କୌଣସି କପଡ଼ା ଲଗେଇ ପାରିବେ, ଯାହା ଆପଣଙ୍କୁ ସକାରାତ୍ମକ ଉର୍ଜା ଦେବ। ଧଳା ବି ଆପଣ ବ୍ୟବହାର କରିପାରିବେ, ତାହା ମଧ୍ୟ ଏକ ପ୍ରକାର ପ୍ରତୀକାତ୍ମକ ହେବ ପ୍ରସ୍ପରିଟି ପାଇଁ। ଦର୍ଶକ ବନ୍ଧୁ, ଆଉ କିଛି ଲୋକଙ୍କ ପ୍ରଶ୍ନ ଥିଲା ଶୟନ କକ୍ଷ ଭିତରେ ଆମେ କୌଣସି କ'ଣ ସବୁ ବୃକ୍ଷ ରଖିପାରିବା? ଆପଣମାନେ ଇନଡୋର ପ୍ଲାଣ୍ଟ ହିସାବରେ ଶୟନ କକ୍ଷରେ ଯେଉଁ ଜାଗାରେ ସୂର୍ଯ୍ୟାଲୋକ ପଡ଼େ, ଯଦି ସେଇ ଜାଗାରେ ଅର୍ଥାତ୍ ପୂର୍ବ ପାଖରେ କିମ୍ବା ଉତ୍ତର ପାଖରେ ଗୋଟେ ପିସ୍ ଲିଲିର ଗଛ ଆପଣ ଲଗାନ୍ତି, ତା ଦ୍ୱାରା ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବା ଘରେ ଯେଉଁମାନେ ରହନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ବର୍ଦ୍ଧକ ରହେ। ଏବଂ ଯେଉଁ ଘରମାନଙ୍କରେ ପ୍ରାୟତଃ ଦେଖିଥିବେ ଶୟନ କକ୍ଷଟି ଭୁଲ ଥାଏ, ତେବେ ଆପଣମାନେ ମନେ ରଖନ୍ତୁ, ସବୁବେଳେ ଯେତେବେଳେ ଆପଣ ଶୟନ କକ୍ଷରେ ଶୋଇବାକୁ ଯାଆନ୍ତି, ଆପଣଙ୍କର ମୁହଁଟି ନିହାତି ଭାବରେ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ହେବା ଦରକାର। ଉତ୍ତର କିମ୍ବା ପଶ୍ଚିମ ଦିଗକୁ ମୁହଁ କରିକି ଶୋଇବେ ନାହିଁ। ଦ୍ୱିତୀୟ କଥା, ଶୟନ କକ୍ଷରେ କେବେ ହେଲେ ମଧ୍ୟ ବେଡରେ କ୍ରସ୍ ଆକାରରେ ଆପଣ ଶୋଇବେ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ଯେଉଁପଟେ ବେଡ୍ ପଡୁଛି ସେପଟେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ବେଡକୁ ସଂଲଗ୍ନ ଲାଗିକି କେବେ ବି ମଧ୍ୟ ଆପଣ କ୍ୟାସ୍ ବା ଟଙ୍କା ପଇସା ରଖିବେ ନାହିଁ। ଯଦି ବେଡ୍ ପାଖରେ ଆପଣ ଇଲେକ୍ଟ୍ରିକ୍ ପଏଣ୍ଟ ରଖୁଛନ୍ତି, ତାହେଲେ ଦକ୍ଷିଣ କାନ୍ଥକୁ ଲାଗିକି ଇଲେକ୍ଟ୍ରିକ୍ ପଏଣ୍ଟ ରଖିବେ। ତୃତୀୟ ସବୁଠୁ ବଡ଼ ପଏଣ୍ଟ ହେଉଛି, ଯେଉଁ ଜାଗାରେ ଆପଣଙ୍କର ବେଡ୍ର ମୁଣ୍ଡ ପୋଜିସନ ରହିବ, ସେ ପାଖରେ ଷ୍ଟ୍ରେଟ୍ ଏକ କାନ୍ଥ ରହିବା ଦରକାର। ଯଦି ଆପଣଙ୍କର ବେଡରୁମ୍ ଭିତରେ ବା ଶୟନ କକ୍ଷ ଭିତରେ ଝରକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ପଶ୍ଚିମ କାନ୍ଥ କିମ୍ବା ଦକ୍ଷିଣ କାନ୍ଥରେ ଝରକା କରିବେ। ଆଉ ବେଡରୁମ୍ର ବେଷ୍ଟ ଡିରେକ୍ସନ ଡୋର ହେଉଛି ଆପଣଙ୍କର ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଯଦି ଆପଣ ଦ୍ୱାର ରଖନ୍ତି ବେଡରୁମ୍ର, ତାହେଲେ ସେଇ ରୁମ୍ ଭିତରେ ବହୁତ ସକାରାତ୍ମକ ଉର୍ଜା ରହେ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡିଓ ଦେଖିଲା ପରେ ଆଗକୁ ଆପଣମାନଙ୍କର ମତାମତ କ'ଣ ଅଛି, ଆପଣ କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ। ତାକୁ ନେଇକି ଆମେ ଆମର ଆସନ୍ତା ଆଲୋଚନା କରିବା। ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ। ହର ହର ମହାଦେବ।